ହଁ ଚାଲିଛି ତ ଆଉ ପାଣି ଉଠୁଛି ନା ନାଇଁ ଗାଡ଼ି ଚାଲିଛି ପାଣି ଚାଲୁ ଚାଲୁଛି ଚାଲୁଛି ହଁ ଗଲା ବନ୍ଦ ହବ ହଁ ପାଣିଟା ଗଡ଼ି ଆସୁଛି ଟିକେ ବଡ ମାଛ କୁଆଡ଼େ ଗଲେ ଏବେ ବଡ଼ ମାଛ ବଡ଼ ମାଛ ଭିତରେ ଅଛନ୍ତି ଆଲକୋ କ'ଣ ହେଲା କେଉଁଠି ଚଢ଼ି ହେଇଥିଲା ହେଲା ଗାଡ଼ି କେଉଁଠି କେଉଁଠି କି ଆରେ କୁଆଡ଼େ ଗଲେ କିରେ ରିପୁନ ହରିକା ଗାଡ଼ି ଆଣିଥାନ୍ତି ବେଶୀ ନାଇଁ ସିଆ ଏଇଟା ବାଟଟା ଦଳ